ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କବିଙ୍କ ଜୀବନଧାରାକୁ। ଆଜି ଆମେ ପଲ୍ଲିକବି ନନ୍ଦ କିଶୋର ବଳଙ୍କ ସମ୍ପର୍କରେ ଆଉ ତାଙ୍କ କାବ୍ୟ କବିତା ସମ୍ପର୍କରେ ଜାଣିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ବିଷୟ ପଲ୍ଲିକବି ନନ୍ଦ କିଶୋର ବଳ। କବି କଟକ ଜିଲ୍ଲାର କୁସୁପୁର ଗ୍ରାମରେ 1875 ଖ୍ରୀଷ୍ଟାବ୍ଦ ଡିସେମ୍ବର 22 ତାରିଖରେ ଭୂମିଷ୍ଠ ହୋଇଥିଲେ। ତାଙ୍କର ଶିକ୍ଷା ଓ ଶିକ୍ଷକତା ପରେ 1924 ଖ୍ରୀଷ୍ଟାବ୍ଦରେ ସେ ଇଂରେଜ ସରକାରଙ୍କ ଠାରୁ ରାୟ ବାହାଦୁର ଉପାଧି ଲାଭ କରିଥିଲେ। ଛାତ୍ର ଅବସ୍ଥାରୁ ଉତ୍କଳୀୟ ପଲ୍ଲୀର ରୂପକୁ ସେ ସୁନ୍ଦର ଭାବେ ରୂପାୟିତ କରିଥିବାରୁ ତାଙ୍କୁ କୁହାଯାଏ ପଲ୍ଲିକବି। ତାଙ୍କର ଗୀତି କବିତା କ୍ଷେତ୍ରରେ ଦେଖାଯାଏ ନିର୍ଝରିଣୀ, ବସନ୍ତ କୋକିଳ, ନାନା ବାୟା ଗୀତ, ପ୍ରଭାତ ସଙ୍ଗୀତ, ବିରୂପା, ପଲ୍ଲି ଚିତ୍ର, ନିର୍ମାଲ୍ୟ ଓ ଜନ୍ମଭୂମି। ଏହି ମଧ୍ୟରେ ମେଘ ବରସାଇ ଟପର ଟପର କେଶୁର ମାଇଲା ଗଜା, ଡାମେରା କାଉରେ ଡାମେରା କାଉ, ଆସ ଆସ ପାରାଜଡ଼ିକ ମୋ ପିଣ୍ଡାରେ ବସ, ହୋ ରେ ବାଇଆ ହୋ ଇତ୍ୟାଦି କବିତା ଗୁଡ଼ିକ ଏହାର ଜ୍ୱଳନ୍ତ ପ୍ରମାଣ। ତାଙ୍କର କାବ୍ୟ କ୍ଷେତ୍ରରେ ଦେଖାଯାଏ ସୀତା ବନବାସ, କୃଷ୍ଣ କୁମାରୀ ଏବଂ ଶର୍ମିଷ୍ଠା। କବି ସୀତା ବନବାସ କାବ୍ୟଟି ସଂସ୍କୃତ କବି ଭବଭୂତିଙ୍କ ଉତ୍ତର ରାମଚରିତଙ୍କ ଆଦର୍ଶରେ ପ୍ରମାଣିତ କରିଛନ୍ତି ଏବଂ କୃଷ୍ଣ କୁମାରୀ କାବ୍ୟକୁ ଏକ ଐତିହାସିକ ବିଷୟରୁ ଉପଜୀବ୍ୟ କରିଛନ୍ତି। ଏସବୁ ରଚନା ପରେ କବିଙ୍କ କବିତ୍ୱ ଫୁଟି ଉଠେ ଶର୍ମିଷ୍ଠା କାବ୍ୟରେ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେବଯାନୀ ସହିତ ଯଯାତିଙ୍କ ବିବାହ ଓ ଦେବଯାନୀର ସଖୀ ଦୈତ୍ୟରାଜ ବୃଷପର୍ବାଙ୍କ କନ୍ୟା ଶର୍ମିଷ୍ଠା ଦେବଯାନୀର ଦାସୀ ରୂପେ ରହିବାର ପୌରାଣିକ ଆଖ୍ୟାନକୁ ନେଇ ଶର୍ମିଷ୍ଠା କାବ୍ୟର କଳେବର ଗଠିତ। ଯଯାତିଙ୍କ ସହ ଶର୍ମିଷ୍ଠାର ଗୁପ୍ତ ପ୍ରଣୟ ପୁରାଣରେ ବିବୃତ ହୋଇଛି। ମାତ୍ର ଶର୍ମିଷ୍ଠାକୁ ତ୍ୟାଗର ମୁହୂର୍ତ୍ତ ପ୍ରତୀକ କରି କବି କାବ୍ୟର ନାମକରଣ କରିଛନ୍ତି ଶର୍ମିଷ୍ଠା। ଏହି କାବ୍ୟଟି ପୌରାଣିକ ଆଖ୍ୟାନ ଓ କଳ୍ପନା ଶକ୍ତି ଦ୍ୱାରା ଫୁଟି ଉଠିଛି ଏକ ପୁଷ୍ପ ପରି। ଏହି ଓଡ଼ିଶା ମାଟିର ପଲ୍ଲିକବି ନନ୍ଦ କିଶୋର ବଳ 1928 ଖ୍ରୀଷ୍ଟାବ୍ଦ ଜୁଲାଇ 1 ତାରିଖରେ ସ୍ୱର୍ଗାରୋହଣ କରିଥିଲେ। ଧନ୍ୟବାଦ।